ଜାଣିଛ ଭାଇ, ବାପା ମା ହେଉଛନ୍ତି ହେଲା ସିଏ ଯିଏ ସ୍ୱୟଂ ଲକ୍ଷ୍ମୀ ଆଉ ଶ୍ରୀ ଜଗନ୍ନାଥ। କାହିଁକି ନା ତାଙ୍କୁ ଏମିତି ହିଁ ଲକ୍ଷ୍ମୀ ଆଉ ଶ୍ରୀ ଜଗନ୍ନାଥ ଏମିତି କୁହାଯାଏ ନାହିଁ। କାହିଁକି ନା ସଂସାରରେ ତମେ ଯେତେ ଜଣଙ୍କୁ କିମ୍ବା ଭଲ ପାଇବ ନା, ସେ ସମସ୍ତେ କିଛି ନା କିଛି ତମ ସ୍ୱାର୍ଥ ପାଇଁ ତମକୁ ଭଲ ପାଇବେ, କିଛି ନା କିଛି ସ୍ୱାର୍ଥ ପାଇଁକି। କିନ୍ତୁ ବାପା ମା ହେଲା ସିଏ ଯିଏ ତମକୁ ନିଜଠାରୁ ଅଧିକ ସଦାବେଳେ ତମକୁ ଉଚ୍ଚ ସ୍ଥାନକୁ ନେବା ପାଇଁ ବହୁତ ଭଲ ପାଆନ୍ତି ଆଉ ବହୁତ ବି ମେହନତ କରନ୍ତି। ଆମେ ଯଦି ଗୋଟେ 500 ଟଙ୍କା କମେଇବା, ବାପା ମାଆଙ୍କୁ ଯଦି ସନ୍ଧ୍ୟାବେଳକୁ 500 ଟଙ୍କା ମାଗିବେ ତ ଆମକୁ ବହୁତ ବାଧୁଛି, ଭାଇ ମୁଁ ବହୁତ କଷ୍ଟରେ ପଇସା କମେଇଛି ୟାର, ମୁଁ କେମିତି ଦେଇଦେବି। କିନ୍ତୁ ତମେ ଯଦି ସେମ୍ କଣ୍ଡିସନ୍ ଯଦି ବାପା ମାଆଙ୍କୁ ଯଦି କୁହ, ମା ମୋତେ ଯଦି 500 ଟଙ୍କା ଦରକାର ଅଛି, ସେ ତାଙ୍କ ମେହନତ ଦେଖନ୍ତିନି, ମୋ ପୁଅ ମୋ ଝିଅ କେମିତି ଭଲ ରହିବ, ସେ ଏ ଚିନ୍ତା କରନ୍ତି। କାହିଁକି ନା ଏମିତି ଚିନ୍ତାଧାରା କେବଳ ବାପା ମାଆଙ୍କର ହିଁ ଆସିପାରିବ। ଆଉ ଏ ସଂସାରରେ ସବୁଠୁ ଭଲ ପାଇବା ବାଲା ହେଲା ବାପା ମା'। ତାଙ୍କ ଛଡ଼ା ଏ ଦୁନିଆରେ କେହି ବି ଆଉ ଅଧିକ ଭଲ ପାଇପାରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଆଉ ଫଲୋ କରିବେ ଭୁଲିବେନି।